ସେଥିପାଇଁ ଆମେ ବାହାରିଲୁ ବାଟ ଦେଖିବା ପାଇଁ ଯିବା। ହାଇ ଫ୍ରେଣ୍ଡସ୍, ଏବେ ଆମେ କୁଆଡ଼େ ବାହାରିଲୁ? ଏବେ ଆମେ ଚାଲିଛୁ ଦେଖିବା ପାଇଁ ହିଙ୍ଗୁଳା ଯାତ୍ରା। ଚାଲନ୍ତୁ ଆମେ ସବୁ ଦେଖିଯିବା ହିଙ୍ଗୁଳା ଯାତ୍ରା। ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗୁଛି ପ୍ଲିଜ୍ ଲାଇକ୍ ସେୟାର୍ କମେଣ୍ଟ କରିବେ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଦେଖିଯିବା ହିଙ୍ଗୁଳା ମନ୍ଦିର। ଆମେ ଠାକୁର ଦର୍ଶନ କରିସାରିଲା ପରେ ଅନ୍ନ ଖାଇଲୁ, ବହୁତ ଭଲ ଲାଗୁଥିଲା ଅନ୍ନଟା। ଆମେ ଅନ୍ନ ଖାଇସାରିଲା ପରେ ପୁଣି ଆଉ ଥରେ ଠାକୁରଙ୍କୁ ଦର୍ଶନ କରିଗଲୁ, ବହୁତ ଭିଡ଼ ବି ଟିକେ ହେଇଥିଲା, ବହୁତ ଭଲ ଲାଗିଲା ଦର୍ଶନ କରି ଘରକୁ ଫେରିଲୁ। କିନ୍ତୁ ଏବେ ଭିଡ଼ ଆପଣ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ବାଏ। ହଁ।